We are the brave, we are the bold. We can be anything, anything, anything. We are the light, we light the dark. We can do everything, everything, everything. So hold on, Mo Engineer Subhakanta Brahma Employability Skill Subject ऑनलाइन क्लास नबाकु जाउची मु एतिके कहियाकु चाहूची जे एम्प्लॉयबिलिटी स्किल प्रथम 6 मासर पाठ को तीन भाग रे विभक्त करा जायची जथा इंग्लिश देखंतु इंग्लिश लिटरेसी आईटी लिटरेसी एंड कम्युनिकेशन स्किल्स ताहले आमे तीनटी सब्जेक्ट प्रथमे जानिबा एवं डिटेल्स रे आमे इंग्लिश लिटरेसी सब्जेक्ट जानिया कहले आमको पढिया कहबो प्रोनाउंसिएशन प्रैक्टिस ऑन प्रोनाउंसिएशन डिक्शन प्रैक्टिस ऑन डिक्शन फंक्शनल ग्रामर प्रैक्टिस ऑन फंक्शनल ग्रामर ग्रीटिंग्स एंड इंट्रोडक्शन प्रैक्टिस ऑन ग्रीटिंग्स एंड इंट्रोडक्शन ऑफिस हॉस्पिटैलिटी प्रैक्टिस ऑन ऑफिस हॉस्पिटैलिटी टेलीफोन स्किल्स प्रैक्टिस ऑन टेलीफोन स्किल्स रोल प्लेइंग एंड ग्रुप डिस्कशन प्रैक्टिस ऑन रोल प्लेइंग एंड ग्रुप डिस्कशन जॉब डिस्क्रिप्शन प्रैक्टिस ऑन जॉब डिस्क्रिप्शन जॉब एप्लीकेशन एंड रिज्यूम राइटिंग प्रैक्टिस ऑन जॉब एप्लीकेशन एंड रिज्यूम राइटिंग सेकेंडली आमे जोटा पढ़िबा सेटा ला आईटी लिटरेसी जहाँ कि जहाँ अंडर रे आमे जाऊची बेसिक्स ऑफ कंप्यूटर्स प्रैक्टिस ऑन बेसिक ऑपरेशन ऑफ कंप्यूटर विंडो 7 ऑपरेटिंग सिस्टम एमएस वर्ड वर्किंग विथ वर्ड डॉक्यूमेंट एमएस एक्सेल वर्किंग विथ एक्सेल वर्कशीट नेक्स्ट इंट्रोडक्शन टू नेटवर्क एंड इंटरनेट प्रैक्टिस ऑन नेटवर्क एंड इंटरनेट वर्किंग विथ वेब ब्राउजर ईमेल क्रिएट ईमेल अकाउंट एंड सेंड मेल नेक्स्ट कम्युनिकेशन स्किल्स को जानिया कोले हम डिटेल्स रे बुझिबा कम्युनिकेशन स्किल्स प्रैक्टिस ऑन कम्युनिकेशन स्किल्स वर्बल कम्युनिकेशन प्रैक्टिस ऑन वर्बल कम्युनिकेशन नॉन वर्बल कम्युनिकेशन प्रैक्टिस ऑन नॉन वर्बल कम्युनिकेशन लिसनिंग स्किल्स प्रैक्टिस ऑन लिसनिंग स्किल्स बैरियर्स टू कम्युनिकेशंस प्रैक्टिस ऑन बैरियर्स टू कम्युनिकेशन सेल्फ अवेयरनेस प्रैक्टिस ऑन सेल्फ अवेयरनेस मोटिवेशन प्रैक्टिस ऑन मोटिवेशन एथिक्स प्रैक्टिस ऑन एथिक्स फेसिंग जॉब इंटरव्यूज प्रैक्टिस ऑन फेसिंग जॉब इंटरव्यूज बिहेवियरल स्किल प्रैक्टिस ऑन बिहेवियरल स्किल एतिक आमको डिटेल रे जानिया को पड़े तेबे मु आपन कही रखे एम्प्लॉयबिलिटी स्किल रो सर्वप्रथम सब्जेक्ट है प्रोनाउंसिएशन तो प्रोनाउंसिएशन शिक्षा कले आमर प्रथमे आमर उद्देश्य है प्रोनाउंसिएशन रे जानिया कले आमको प्रोनाउंसिएशन रो मेन जो ऑब्जेक्टिव है सेटा डिफाइन प्रोनाउंसिएशन लिस्ट ऑफ फोनेटिक अल्फाबेट सिंबल एक्सप्लेन वेरियस मोड ऑफ प्रोनाउंसिएशन लिस्ट ऑफ वेज ऑफ इंप्रूविंग प्रोनाउंसिएशन सर्वप्रथम ताहले हम जानिया प्रोनाउंसिएशन कहा कुआ जाए प्रोनाउंसिएशन को हम साधारण जो उच्चारण करू गोटे शब्द को प्रोनाउंसिएशन कहा जाए तो स्पेलिंग सिंपल स्पेलिंग रो अर्थ नुहे प्रोनाउंसिएशन प्रोनाउंसिएशन हला वर्ड सिलाबी वार्ड एंड फ्रेज तीन टा मिसिक्री जो शब्द उच्चारित हुई ताकू प्रोनाउंसिएशन कहा जाए तो आम कौन टा प्रोनाउंसिएशन करीबा ना प्रोनाउंसिएशन करा गले प्रथमे आम जो सिलाबी लेला से तरह आम ताकू भावेल्स डिप्थंग्स कंसोनेंट्स ये सब को देखंतु कहा जाए प्रथम जेपरी भावेल्स एठी सेकेंड हला डिप्थंग्स सेकेंड हला कंसोनेंट्स तो भावेल्स कहा कुआ जाए भावेल्स है आम ओडिया स्वरवर्ण कहती आप जानी थे पांचटा लेटर को भावेल्स कहा जाए यथा ए ई आई ओ यू बाकी सब कहा जाए
ବ୍ୟଞ୍ଜନ ବର୍ଣ୍ଣ ହେଲା, ଆଉ ଦୁଇଟା ସ୍ୱରବର୍ଣ୍ଣ ଯଦି ମିଶିକି ଗୋଟେ ଉଚ୍ଚାରଣ ହୁଏ ତାକୁ କୁହାଯାଏ ଡିପ୍ଥଙ୍ଗସ୍। ତ ଆମେ ଦେଖିବା ଏକ୍ଜାମ୍ପଲ୍, ସ୍ୱରବର୍ଣ୍ଣର ଏକ୍ଜାମ୍ପଲ୍ କେମିତି ସ୍ୱରବର୍ଣ୍ଣ ଲାଗିକି ଶବ୍ଦ କ୍ରିଏଟ୍ ଫର୍ମ କରାଯାଏ। ଯଥା ଫର୍ ଏକ୍ଜାମ୍ପଲ୍ ପିନ୍, ପିନ୍ ହେଲେ ଏଠି ଆଇଟା ରହିଲା ତୁମର ସ୍ୱରବର୍ଣ୍ଣ। ବିଜିନେସ୍, ଏଠି ଅଛି ଆଇ ଆଉ ଇ, ଏତିଟା ମିଶିକିରି ହେଇଛି ବିଜନେସ୍ ୱାର୍ଡ଼। ସେମିତି ଏଠି ଦେଖନ୍ତୁ ଲୁକ୍, ଏଠି ଏଲ୍ ଡବଲ୍ ଓ ଅଛି, ଓ ଓ ଦୁଇଟା ସ୍ୱରବର୍ଣ୍ଣ ଅଛି। ଏମିତି ଭାୱେଲ୍ସ ଗୁଡ଼ାକ ଉଚ୍ଚାରଣ କରାଯାଏ, ଲୁକ୍, କ୍ଲକ୍, କାର୍, ଅର୍, ଡୋର୍, ଠୁ, ବ୍ଲୁ, ଫୁଲ୍ ଇତ୍ୟାଦି, ଏହାକୁ ଆମେ ସ୍ୱରବର୍ଣ୍ଣ ବୋଲି କହୁଛେ। ତାହେଲେ ହେଲା ଦୁଇଟା ସ୍ୱରବର୍ଣ୍ଣ ମିଶିକି ଯଦି ଗୋଟେ ଶବ୍ଦ ଗୋଟେ ଉଚ୍ଚାରଣ ଦିଅନ୍ତି ତାକୁ କୁହାଯାଏ ଡିପ୍ଥଙ୍ଗସ୍। ଫର୍ ଏକ୍ଜାମ୍ପଲ୍ ଟେକ୍, ପେ, ୱେଟ୍, ୱେଟ୍, ଯଥା ଡବ୍ଲୁ ଏ ଆଇ ଟି, ଏଠି ଏ ଅଛି ଆଇ ଅଛି, ତ ଉଚ୍ଚାରଣ ଗୋଟେ ହେଉଛି। ସେମିତି ଏକ୍ଜାମ୍ପଲ୍ ଇନ୍ସ୍ୟୁର, ଆଇ ଏନ୍ ଏସ୍ ୟୁ ଆର୍ ଇ, ଟୁର୍, ଟି ଓ ୟୁ ଆର୍, ଟୁର୍, ଓର ୟୁର ମିଶିକି ୟୁ ଉଚ୍ଚାରଣ ହେଉଛି, ଗୋଟାକର ଉଚ୍ଚାରଣ, ତେଣୁ ଟୁର୍ କୁହାହେଉଛି। ଉ ଉଚ୍ଚାରଣ, ଓ ଉଚ୍ଚାରଣ ହେଉନାହିଁ, ଜଷ୍ଟ ଲାଇକ୍ ଯେମିତି ଏଠି ଏମ୍ ଡବଲ ଓ ଆର୍, ମୁର୍, ଏଇଟା ହେଉଛି ଗୋଟେ ଉଚ୍ଚାରଣ ହେଲା। ପି ଆର୍ ଏ ୱାଇ ଇ ଆର୍, ଏଠି ପ୍ରେୟାର୍ ହେଉଛି, ପ୍ରେୟାର୍ ହେଲେ ଏ ଇ ଉଚ୍ଚାରଣ ଇ ହେଉଛି ଗୋଟିଏ ଉଚ୍ଚାରଣ ହେଲା। ସେହିଭଳି ଆମେ ଯଦି ଯିବା ତାପରେ କନ୍ସୋନାଣ୍ଟସ୍କୁ, ଅଲ୍ ଆଲଫାଟ୍ସ ଏକ୍ସେପ୍ଟ ଭାଲ୍ସ, ମାନେ ସ୍ୱରବର୍ଣ୍ଣକୁ ଛାଡ଼ିଦେଲେ ବାକି ସବୁ ହେଲା ଆମର ବ୍ୟଞ୍ଜନବର୍ଣ୍ଣ। ବ୍ୟଞ୍ଜନବର୍ଣ୍ଣରେ ଆମେ ଶବ୍ଦ, ତାର କେତେଟା ଏକ୍ଜାମ୍ପଲ୍ ଦେଖାଉଛି ଆପଣମାନଙ୍କୁ, ପ୍ଲେ, ଷ୍ଟପ୍, ସ୍ପିକ୍, ପାୱାର୍। ତ ଏଠି ବ୍ୟଞ୍ଜନବର୍ଣ୍ଣ ପ୍ଲେ ଗୋଟେ ୱାର୍ଡ଼, ଷ୍ଟପ୍, ସ୍ପିକ୍, ପାୱାର୍, ଏସବୁ ବ୍ୟଞ୍ଜନବର୍ଣ୍ଣର ଶବ୍ଦ ସବୁ। ସେଲ୍, ନେସନ୍, ମେସିନ୍, ଜୁ, ଗୋଜ୍, ଯେମିତିକି ରିଅଲ୍, ଟ୍ରେନ୍, ରଙ୍ଗ, ରାଇଟ୍, ଏସବୁ ଆମେ ବ୍ୟଞ୍ଜନବର୍ଣ୍ଣରେ ବ୍ୟଞ୍ଜନବର୍ଣ୍ଣ କୁହାଯାଏ ହେଲା। ନେକ୍ସଟ ଆମେ ଯିବା ଲେଟର୍ ସାଉଣ୍ଡ ଏକ୍ଜାମ୍ପଲ୍ସ। ଏଠି ଦେଖନ୍ତୁ ଲେଟର୍ ସାଉଣ୍ଡ ଏକ୍ଜାମ୍ପଲ୍ସ, ଯଥା ଲେଟର୍ ହେଲା ଏ, ଏଠି ଏଇଠି ଲେଟର୍ ହେଲା ଏ, ସାଉଣ୍ଡ ଆସୁଛି ଏ ଇ, ଏ ଇ। ଏକ୍ଜାମ୍ପଲ୍ ହେଲା ପ୍ୟାନ୍, ହାଚ୍, ଆସ୍ପିରିନ୍, ଆନ୍ସର୍। ଏ ଲେଟର୍ ଉଚ୍ଚାରଣ କେମିତି ଆସୁଛି, ପ୍ୟାନ୍। ସେମିତି ଏଠି ଓର ଦେଖନ୍ତୁ ଟପ୍, ଉଚ୍ଚାରଣ ଓ, ସାଉଣ୍ଡସ୍ କେମିତି ଶୁଭୁଛି, ଟପ୍, ହଟ୍, ଅର ସାଉଣ୍ଡ ଆସୁଛି। ୟୁର ଉଚ୍ଚାରଣ ଭାୱେଲ୍ ଆସୁଛି ୟୁ, ଏଠି ଶବ୍ଦ ହେଲା କପ୍, ସନ୍, ବଟର୍, କିନ୍ତୁ ଉଚ୍ଚାରଣ ଆସୁଛି କପ୍, ଅର ଉଚ୍ଚାରଣ ଆସୁଛି, ବୁଝିହେଲା। ଆଉ ଟୁ ୟାକୁ କହନ୍ତି ୱାନ୍ ଭାୱେଲ୍ ରୁଲ୍, ମାନେ ଗୋଟିଏ ଭାୱେଲ୍ ବା ସ୍ୱରବର୍ଣ୍ଣର କୁ ଗୁରୁତ୍ୱ, ମାନେ ଶବ୍ଦଟା ସେଇଭଳିଆ ଆସୁଥିବ ଗୋଟେ ସ୍ୱରବର୍ଣ୍ଣ ଭଳିଆ। ନେକ୍ସଟ ହେଲା ଟୁ ଭାୱେଲ୍ ରୁଲ୍ସ, ଫର୍ ଏକ୍ଜାମ୍ପଲ୍ ଲେଟର୍ ହେଲା ଏ ଆଇ, ଦୁଇଟା ଭାୱେଲ୍ ଅଛି, ସାଉଣ୍ଡସ୍ କେମିତି ଆସିବ ଦେଖନ୍ତୁ, ଆର୍ ଏ ଆଇ ଏନ୍, ରେନ୍, ଏ ଆଇ ଏ ଅଛି, ରେ ଆସୁଛି, କିନ୍ତୁ ଉଚ୍ଚାରଣ ଆସୁଛି ଇ, ରେ, ଏ ଏ ଶବ୍ଦର ଉଚ୍ଚାରଣଟା ଆସୁଛି। ଟ୍ରେନ୍, ଟି ଆର୍ ଏ ଆଇ ଏନ୍, ଏ ଆଇ ଦୁଇଟା ଭାୱେଲ୍, ଉଚ୍ଚାରଣରେ ଆସୁଛି ଏ, ଟ୍ରେନ୍, ଗୋଟେ ଏ କାର ଉଚ୍ଚାରଣଟା ଆସୁଛି। ଏଇଭଳିଆ ଆପଣ ଦେଖିବେ ୟୁ ପ୍ଲସ୍ ଫାଇନାଲ୍ ୟୁ ସାଉଣ୍ଡ ଆସିବ ୟୁ। ଫର୍ ଏକ୍ଜାମ୍ପଲ୍ ବ୍ଲୁ, ଏଠି କ'ଣ ଦୁଇଟା ଭାୱେଲ୍ସ ଅଛି, ବି ଏଲ୍ ୟୁ ଇ, ୟୁ ଇ ଅଛି, କିନ୍ତୁ ଉଚ୍ଚାରଣ ଆସୁଛି ବ୍ଲୁ
ହେଲା ୟୁ ଗୋଟେ ସେକେଣ୍ଡ ବଳେ ଉଚ୍ଚାରଣ ଆସୁଛି। ତାପରେ ଆମେ ଡିଟେଲ ଯିବା କ'ଣ ସଫିକ୍ସେସ। ସଫିକ୍ସେସ କହିଲେ ଆମେ ତାକୁ ବୁଝିବା ପ୍ରତ୍ୟୟ ବା ବିଭକ୍ତି, ଆପଣମାନେ ଜାଣିଥିବେ, ଯେଉଁଟା ଗୋଟେ ଶବ୍ଦ ଶେଷରେ ଯେଉଁ ସିଲାବଲ୍କୁ ଯୋଡ଼ାଯାଏ ବା ଲେଟର୍ସକୁ ଯୋଡ଼ିକିରି ଯେଉଁ ଶବ୍ଦଟି ତିଆରି ହୁଏ ତାକୁ କୁହନ୍ତି ସଫିକ୍ସ। ଫର୍ ଏକ୍ଜାମ୍ପଲ୍ ତିନି ପ୍ରକାର ସଫିକ୍ସ ଅଛି, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଅଛି ସେ ଜାଗାରେ ଆମେ ସଫିକ୍ସ ୟୁଜ୍ କରୁ, ଯେମିତିକି ଦେ ୱାର୍କ ବଟ୍ ହି ଅର୍ ସି ୱାର୍କସ୍ ଏସ୍, ତ ଏସ୍ଟା ଶେଷରେ ଲାଗୁଛି, ତେଣୁ ଆମେ କହୁଛୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସଫିକ୍ସ। ନାଉନ୍ ପ୍ଲୁରାଲ୍ ମାନେ ଗୋଟେ ସିଙ୍ଗଲ ବହିଟେ ଥିଲେ ତାକୁ କହିବା ୱାନ୍ ବୁକ୍, ବଟ୍ ଅନେକ ଗୁଡ଼ିଏ ବହି ହେଲେ ବୁକ୍ସ, ଏସ୍ ଲାଗିବ ଶେଷରେ, ବହୁବଚନ, ତେଣୁ ଏହାକୁ କୁହନ୍ତି ନାଉନ୍ ପ୍ଲୁରାଲ୍। ସେମିତି ଜେନେଟିଭ୍ ହିସାବରେ ଧର କୁହାଯିବ ଜନ୍ ପ୍ଲସ୍ ଜନ୍ସ, ମାନେ ଜନ୍ ଜନ୍ର ବହି ଜନ୍ସ ବୁକ୍, ତ ଆପୋଷ୍ଟେଡ୍ ଦେଇକି ଏସ୍ ଲେଖିଲେ, ଏସ୍ଟା ଶେଷରେ ଲାଗିଲା କେଉଁ ପର୍ପଜରେ ଲାଗିଲା ଏସ୍ଟା ନା ଜେନେଟିଭ୍, ଏମିତି ସଫିକ୍ସ ବା ପ୍ରତ୍ୟୟ ବା ବିଭକ୍ତି ଗୁଡ଼ା ବ୍ୟବହାର କରାଯାଏ। ଏବଭ୍ ପ୍ରୋନାଉନ୍ସଡ୍ ଇନ୍ ଥ୍ରୀ ଡିଫରେଣ୍ଟ ୱେଜ୍ ଡିପେଣ୍ଡିଂ ଅନ୍ ଦି ସାଉଣ୍ଡ ଅଫ୍ ଦି ପ୍ରେସିଡ଼ିଂ କନ୍ସୋନାଣ୍ଟ ହେଲା। ଆଉ ଏଇଠି ଗୋଟେ କଥା ହେଲା ଏସ୍ଟା କେଉଁ କେଉଁ ଜାଗାରେ କେମିତି ଉଚ୍ଚାରଣ ହୁଏ, ଯେମିତି ଦେଖନ୍ତୁ ଏଇଠି ଏସ୍ ଏଲ୍ ଆଇ ସି ଏସ୍ ସ୍ଲାଇସେସ୍ ବ୍ରସେସ୍ ବି ଆର୍ ୟୁ ଏସ୍ ଏଚ୍ ଏସ୍ ବ୍ରସେସ୍, ତାପରେ ୱେଜେସ୍ ଚର୍ଚେସ୍, ଏଠି ସବୁ ଇ ଏସ୍ଟା ଲାଷ୍ଟରେ ଲାଗିଛି ଉଚ୍ଚାରଣଟା ସେଇଭଳିଆ, କିନ୍ତୁ ଏଠି ଆଫ୍ଟର ଅନ୍ଭଏସ୍ଡ କନ୍ସୋନାଣ୍ଟ କୁହାଯାଏ, ଯେମିତି ପ୍ୟାକ୍ସ ପି ଏ ସି କେ ଏସ୍ ଲାଗିଲା ପ୍ୟାକ୍ସ ହେଇଗଲା, ରେଟ୍ସ ଆର୍ ଏ ଟି ଏସ୍ ଲାଗିଲା ରେଟ୍ସ, ଟ୍ୟାପ୍ ଟ୍ୟାପ୍ସ ଏଇଭଳିଆ ହେଲା। ତାପରେ ଉଚ୍ଚାରଣ ଏସ୍ଟା କେତେଟା ଜାଗାରେ ଲାଷ୍ଟରେ ଲାଗୁଥିବ ମାତ୍ର ବହୁବଚନରେ, କିନ୍ତୁ ଉଚ୍ଚାରଣ ଏସ୍ ଭଳିଆ ହେଉନଥିବ ଜେଡ୍ ଭଳିଆ ହେଉଥିବ, ଯେମିତିକି ବଏସ୍ ବଏଜ୍ ଜେଡ୍ ଉଚ୍ଚାରଣ ଆସୁଥିବ, ଗ୍ୟାଲ୍ସ ଗ୍ୟାଲ୍ସ ହେଲା। ସମ୍ ଅନ୍ଭଏସ୍ ସାଉଣ୍ଡସ୍ ଆର୍ ହୋଏନ୍ ଦ ସଫିସ୍ ଜାଡ଼େଡ଼। ଆଉ କେତେ ଅଛି କିଛି ଶୁଭିବନି, ଏସ୍ ଥିବ ମାତ୍ର ଉଚ୍ଚାରଣରେ ଏସ୍ କିଛି ଶୁଭୁନଥିବ, ଫର୍ ଏକ୍ଜାମ୍ପଲ୍ ବ୍ୟାଥ ବ୍ୟାଥ୍ସ ବ୍ୟାଥ୍ସ ବାଥ୍ ହିଁ କୁହାଯିବ, ନାଇଫ୍ ନାଇଫ୍ ଏସ୍ ଶୁଭିବ ନାହିଁ, ନାଇଫ୍ରେ ରହିଯିବ। ଆଉ ସେମିତି ଇ ଡି ସଫିକ୍ସ କେତେଟା ହେବ, ଯେମିତିକି ପେଣ୍ଟ ପେଣ୍ଟେଡ଼ ଫାଉଣ୍ଡ ଫାଉଣ୍ଡେଡ଼, ପାଷ୍ଟ ଟେନ୍ସରେ ଯେଉଁଟା ୟୁଜ୍ ହେଇକରି ଶେଷରେ ଇ ଡି ଲାଗିଥିବ ତ ଉଚ୍ଚାରଣଟା ଏଭଳିଆ ହେଉଥିବ। ୱାଣ୍ଟର ଇ ଡି ଲାଗିଲା ୱାଣ୍ଟେଡ଼, ରାଉଣ୍ଡର ରାଉଣ୍ଡେଡ଼ ଲାଗିଲା, ଦେନ୍ ତାକୁ ଆଉ କେତେ ଜାଗାରେ ଦେଖନ୍ତୁ ଟି ଆଫ୍ଟର ଅନ୍ଭେଷ୍ଟ କନ୍ସୋନାଣ୍ଟସ୍, କେମିତିକି ମାନେ କ୍ଲାପ୍ଡ ସି ଏଲ୍ ଏ ପି ପି ଇ ଡି କ୍ଲାପ୍ଡ, କିନ୍ତୁ ତା ଉଚ୍ଚାରଣ ଆସୁଥିବ ଇ ଟି ଉଚ୍ଚାରଣ ଭଳିଆ ଆସୁଥିବ, କ୍ଲାପ୍ଡ ବ୍ରସ୍ ବ୍ରସ୍ ଟି ଉଚ୍ଚାରଣ ଭଳିଆ ଦେଉଥିବ। ସେମିତି ଲାପ୍ଡର ଲାପ୍ଡ ଉଚ୍ଚାରଣ ଲାଷ୍ଟରେ ଏଫ୍ ଟି ଭଳିଆ ଆସୁଥିବ ଲାପ୍। ଆଉ କେତେଟା କେସ୍ରେ ଉଚ୍ଚାରଣ ଇ ଡି ଲାଗିଥିବ ମାତ୍ର ଉଚ୍ଚାରଣ କେମିତି ଆସୁଥିବ ଦେଖ, ଦେଖନ୍ତୁ ଏଠି ଶେଷରେ ଡି ଲାଗିଛି, ଡି ଇନ୍ ଅଦର କେସେସ୍ ଉଚ୍ଚାରଣ ଆସୁଛି ୟନ୍ ୟନ୍ଡ ୟନ୍ଡ ଉଚ୍ଚାରଣ ଗୋଟିକିଆ ୱାର୍ଡ଼ରେ ଥିବ, ଡିର ଉଚ୍ଚାରଣ ଚେଞ୍ଜ ଚେଞ୍ଜ ଇ ଡି ଲାଗିଥିବ ମାତ୍ର ଉଚ୍ଚାରଣ ଆସୁଥିବ ଗୋଟେ ୱାର୍ଡ଼ରେ ହେଲା। ସେମିତି କେତେଟା ଇ ବାଲା ସଫିକ୍ସ ଅଛି, ଫର୍ ଏକ୍ଜାମ୍ପଲ୍ ବାଥ, ବାଥ୍ଟା ନାଉନ୍ ଭଳିଆ ଅଛି କିନ୍ତୁ ତାକୁ ଭର୍ବ ଭଳିଆ ୟୁଜ୍ କରିବାକୁ ହେଲେ ସେଠି ଗୋଟେ ଇ ଲାଗିବ ଆଉ ତା ପୂର୍ବରୁ ଟୁ ଲାଗିବ, ଟୁ ବାଥ୍ ମାନେ ଗାଧେଇ ବା, ଏ ବ୍ରେଥ୍ ମାନେ ନିଶ୍ୱାସ, ଏଠି ଟୁ ବ୍ରେଥ୍ ବି ଆର୍ ଏ ଟି ଏଚ୍ ଇ ଇ ଲାଗିଲା ମାତ୍ର ନିଶ୍ୱାସ ନବା ହେଲା। ସେମିତିକି ଆମେ ଆଉ ଗୋଟେ ଜିନିଷ ଯିବା ହୋମୋଗ୍ରାଫ୍ସ, ସେ ବିଷୟରେ ଜାଣିବା ହୋମୋଗ୍ରାଫ୍ସ ଆମେ କାହାକୁ କହନ୍ତି ନା, ସେମ୍ ସ୍ପେଲିଂ ବଟ୍ ଡିଫରେଣ୍ଟ ମିନିଂ, ସେମ୍ ସ୍ପେଲିଂ ବଟ୍ ଡିଫରେଣ୍ଟ ମିନିଂ ମାନେ ସ୍ପେଲିଂ ସମାନ ଥିବ କିନ୍ତୁ ଅର୍ଥ ଅଲଗା ଅଲଗା ବାହାରୁଥିବ,
ତାକୁହା ଯାଏ ହୋମୋଗ୍ରାଫ୍ସ ୱାର୍ଡ଼ ଇଟ୍ ଇଜ୍ ମାନେ ହୋମୋଗ୍ରାଫିକ ହୋମୋଗ୍ରାଫ୍ସ କୁହାଯାଏ ଯେଉଁ ଶବ୍ଦ ଗୁଡ଼ିକ ଏଭଳି ଥାଏ ଫର୍ ଏକ୍ଜାମ୍ପଲ୍ ଟୁ ଲିଡ୍ ଏ ଲି ଏ ଡି ଲିଡ୍ ଆଉ ଗୋଟେ ଏ ଲି ଏ ଡି ଏଇଟା ସ୍ପେଲିଂ ସମାନ ଅଛି ଟୁ ରିଡ୍ ଆଉ ଆର୍ ଇ ଏ ଡି ରିଡ୍ ହେଲା ଟୁ ଲାଇଫ୍ ଏଲ୍ ଆଇ ଭି ଲାଇଫ୍ ଏଇଟା ହେଉଛି ହୋମୋଗ୍ରାଫ୍ସ ତାର ଅର୍ଥ କିନ୍ତୁ ଅଲଗା ଅଛି ହେଲା ସେମିତି ହୋମୋଫୋନ୍ସ ହେଲା ସେମ୍ ପ୍ରୋନାଉନ୍ସିଏସନ୍ ଡିଫରେଣ୍ଟ ମିନିଂ ପ୍ରୋନାଉନ୍ସିଏସନ୍ ଉଚ୍ଚାରଣ ସମାନ ଥିବ ତ ଅର୍ଥ ଅଲଗା ହେଉଥିବ ଫର୍ ଏକ୍ଜାମ୍ପଲ୍ ସନ୍ ଏସ୍ଓଏନ୍ ସନ୍ ମାନେ ପୁଅ ଆଉ ଏସ୍ୟୁଏନ୍ ସନ୍ ତାର ସୂର୍ଯ୍ୟ ତ ଏ ଦୁଇଟାର ଉଚ୍ଚାରଣ କିନ୍ତୁ ସମାନ ସନ୍ ସେମିତି ଏମ୍ଆଇ ଏନ୍ଓ ଆର୍ ମାଇନର ମାଇନର ଅର୍ଥ କ'ଣ ଛୋଟ ପିଲାମାନଙ୍କୁ କୁହାଯାଏ ଆଉ ଗଲା ଏମ୍ ଆଇ ଏନ୍ ଇଆର୍ ମାଇନର ଏଇଟା ଖଣିରେ ଯେଉଁମାନେ କାମ କରନ୍ତି ଉଚ୍ଚାରଣ କିନ୍ତୁ ସମାନ ସମାନ ରହୁଛି ତା ମାନେ ସେମ୍ ପ୍ରୋନାଉନ୍ସିଏସନ୍ ଡିଫରେଣ୍ଟ ମିନିଂ ହେଲା ହୋମୋଫୋନ୍ସ ସେମ୍ ସ୍ପେଲିଂ ଡିଫରେଣ୍ଟ ମିନିଂ ହେଲା ହୋମୋଗ୍ରାଫ୍ସ ୱାର୍ଡ଼ ଗୁଡ଼ାକ ତାପରେ କେତେଟା ହେଲା ଆମେ ଦେଖିବା ଏଠି ଦେଖନ୍ତୁ ସାଇଲେଣ୍ଟ ଲେଟର ସାଇଲେଣ୍ଟ ଲେଟର କାହାକୁ କୁହାଯିବ ମାନେ ଲେଟରଟା ଥିବ ମାତ୍ର ଉଚ୍ଚାରଣରେ ସେଇଟା ବ୍ୟବହାର ହେଉନଥିବ ବଟ୍ ଲେଖିଲା ବେଳକୁ ସେଇଟା ୟୁଜ୍ ହେଉଥିବ ଯଥା କେ ଏନ୍ ଓ ସି କେ ନକ୍ ଉଚ୍ଚାରଣ ହେଉଛି ଏନ୍ରୁ ଆରମ୍ଭ ଏନ୍ ଓ ସି କେଟା ଉହ୍ୟ ରହିଲା ତେଣୁ ନକ୍ କେ ଏନ୍ ଇ ଇ ନି ମାନେ ଆଣ୍ଠୁ କିନ୍ତୁ କେରଟା ଉହ୍ୟ ରହିଲା ଏନ୍ର ଉଚ୍ଚାରଣରେ ଆସିଲା ନି କେ ଏନ୍ ଆଇ ଏଫ୍ ଇ ମାନେ ଛୁରୀ ନାଇଫ୍ ଏନ୍ରୁ ଷ୍ଟାର୍ଟ ହେଉଛି ଉଚ୍ଚାରଣରେ ଏନ୍ ରହୁଛି କିନ୍ତୁ କେଟା ଲେଟର ଅଛି ବଟ୍ ଇଟ୍ ଇଜ୍ ସାଇଲେଣ୍ଟ ଲେଟର ଏହାକୁ କୁହାଯାଏ ସାଇଲେଣ୍ଟ ଲେଟର ହେଲା ଯେଭଳି କି ସାଇକୋଲୋଜି ପି ଏସ୍ ୱାଇ ସି ଏଚ୍ ଓ ଏଲ୍ ଏଚ୍ ୱାଇ ସାଇ ଏସ୍ ୱାଇରୁ ଷ୍ଟାର୍ଟ ହେଉଛି ତାର ପିଟା ରହିଛି କ'ଣ ସାଇଲେଣ୍ଟ ସେମିତି ହୁ ଏମିତି ସବୁ ସାଇଲେଣ୍ଟ ଲେଟର ଗୁଡ଼ାକ ରହିଛି ଏଠି ଆପଣଙ୍କୁ ଡିଟେଲ୍ ଦେଖାହେଉଛି ଡିଟେଲ୍ ଦେଖିଦିଅନ୍ତୁ ହେଲା ହେଲା ନେକ୍ସଟ ଆମେ ଯିବା ଅଦର ପୋଜିସନ୍ସ ଗୁଡ଼ା ଗଲା ଡାଉଟ୍ ମସଲ୍ସ ଏଇଭଳିଆ ଗଲା ତେମ୍ ଯିବା ଆମେ ନେକ୍ସଟ ଆସିବା ଷ୍ଟ୍ରେସ୍ ପ୍ୟାଟର୍ନ ଏ ସିଲାବୁଲ୍ କନ୍ସିଷ୍ଟ ଅଫ୍ ଭାୱେଲ୍ ସେଣ୍ଟର୍ ଭାୱେଲ୍ ସାଉଣ୍ଡ ଷ୍ଟ୍ରେସ୍ ପ୍ୟାଟର୍ନ କହିଲେ ଗୋଟେ ଶବ୍ଦ ଷ୍ଟ୍ରେସ୍ ପ୍ୟାଟର୍ନ କହିଲେ ଏଠି ଷ୍ଟ୍ରେସ୍ ପ୍ୟାଟର୍ନ ଦେଖିଦିଅନ୍ତୁ ଷ୍ଟ୍ରେସ୍ ପ୍ୟାଟର୍ନ କହିଲେ ଗୋଟେ ଶବ୍ଦ ଯଦି ତାକୁ ଆମେ ଉଚ୍ଚାରଣ କଲାବେଳେ ଗୋଟେ ମଝିରୁ ଭାଗ କରିଦିଆଯାଏ ଆଉ ସେଇଟାକୁ ଷ୍ଟ୍ରେସ୍ ଦେଇ କରାଯାଏ ଯେମିତିକି ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ ଟୁ ମାନେ ଷ୍ଟୁ ଉପରେ ଆମେ ଉଚ୍ଚାରଣର ପ୍ରେସରଟା ଦେଉଛୁ ତେଣୁ ଷ୍ଟୁଡେଣ୍ଟ କୁହାଯାଏ ରେଜଲ୍ଟ ଶବ୍ଦଟା କିନ୍ତୁ ରେଟା ସେଇଠି ଆମେ ଭାଗ କରୁ ଏସ୍ୟୁଏଲ୍ଟି ଉଚ୍ଚାରଣ କଲାବେଳେ ଯୋଡ଼ୁ ରେଜଲ୍ଟ ଏଇଭଳିଆ ଆଉ ଗୋଟେ ଯେଉଁଠି ଭାୱେଲ୍ଟା ଗୋଟେ ୱାର୍ଡ଼ର ଶେଷରେ ଥିବ ଏଇଟା ହେଉଛି ଲଙ୍ଗ୍ ସାଉଣ୍ଡ ମାନେ ଟିକେ ଲମ୍ବେଇକି କୁହାଯାଏ ଯଥା ଭାୱେଲ୍ ଯଦି ଶେଷରେ ଥାଏ ଯଥା କେଉଁ ଭଳିଆ ବି ଲୋ ଏଠି ବି ପରେ ଇ ଅଛି ଭାୱେଲ୍ ତ ଭାୱେଲ୍ ହେଲେ ଏଇଟା ଲମ୍ବେଇ କୁହାଯାଏ ତେଣୁ ତାକୁ ଓପନ୍ ସିଲାବଲ୍ କୁହାଯାଏ ବି ଲୋ ତାପରେ ମେ ଏ ତାପରେ ଆନେକ୍ଡୋଟ୍ ହେଲା ଆନେକ୍ଡୋଟ୍ ଲମ୍ବେଇ କୁହାଯାଏ ହୁଅନ୍ତି ଭାୱେଲ୍ ଇଜ୍ ନଟ୍ ଆଟ୍ ଦି ଏଣ୍ଡ ଯଦି ସିଲାବଲ୍ ଏଣ୍ଡରେ ନଥିବ ଭାୱେଲ୍ ଏଇଟା ଅଛି ସର୍ଟ ସାଉଣ୍ଡ ତାକୁ ଜଲ୍ଦି କୁହାଯାଏ ଆଉ ଲମ୍ବେଇବା ଦରକାର ଯେମିତି ମେ ଲମ୍ବା ହେଉଛି ଏ ଗୋଟା ସେମିତି ହେବନି ଫର୍ ଏକ୍ଜାମ୍ପଲ୍ ସବଜେକ୍ଟ କାରଣ ଏଠି ଭାୱେଲ୍ ନାହିଁ ସବଜେକ୍ଟ ଡାଇରେକ୍ଟ କୁହାଗଲା ସବଜେକ୍ଟ ଭାୱେଲ୍ କହିଲେ ପୋଜିସନ୍ ଆପଣ ବୁଝିପାରୁଛନ୍ତି ତ ଏ ଯେଉଁ ବି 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 ଜାଗା କ'ଣ ବିରେ ଏ ଓ ଆଇ ୟୁ ଭିତରୁ କିଛି ୱାର୍ଡ଼ ନଥିବାରୁ ତାକୁ ଡାଇରେକ୍ଟ କୁହାଯାଉଛି ତେଣୁ ସବଜେକ୍ଟ ହେଇଗଲା କନଭେଣ୍ଟ ମାନେ ସର୍ଟଲି ଆମେ ସାରିଦେଉଛେ ୱାର୍ଡ଼ଟା ତ ଡବଲ୍ଡ କନ୍ସୋନାଣ୍ଟ ଭିତରେ ଯଦି ଇଏ କରାଯାଏ ତାକୁ ଗୋଟେ ବେସ୍ ୱାର୍ଡ଼ ବୋଲି କୁହାଯାଏ ଡିଭାଇଡେଡ୍ ଦୁଇଟା ଡବଲ୍ ଦୁଇଟା ବ୍ୟଞ୍ଜନମାନ ଭିତରେ ଆମେ ସିଲାବସ୍ ଯଦି ଭାଗ କରୁ ଦୁଇଟା ବ୍ୟଞ୍ଜନମାନ କହିଲେ ଧର ଏକ୍ଜାମ୍ପଲ୍ ଆପଣ ଦେଖନ୍ତୁ ଡିନର୍ ଅଛି ଏଠି ଡିନର୍ କହିଲେ ଦୁଇଟା ୱାର୍ଡ଼ ସେମ୍ ସେମ୍ ଆସୁଛି ଏନ୍ ଏନ୍
ଦୁଇଟା ଯାକ ବ୍ୟଞ୍ଜନ ମନ କିନ୍ତୁ ଆମେ ଭାଗ କରିକି ଆମେ କହୁଛୁ ଡି ନର୍ ଏନ୍ ଉପରେ ଗୁରୁତ୍ୱ ଦିଆଯାଉଛି ହେଲା ସୁଇମିଂ ସୁଇମ୍ ମିଂ ଦୁଇଟା ୱାର୍ଡ ମିଶୁଛି ଏଇଟା ମଝିରେ ହିଁ ଆକୁ ଭାଗ କରାଯାଏ ବୁଝିଲା ଉଚ୍ଚାରଣରେ ଆଉ ସମ୍ ସଫିକ୍ସେସ୍ ଡୁ ନଟ୍ ଜେନେରାଲି ହାଭ୍ ପ୍ରାଇମେରୀ ଷ୍ଟ୍ରେସ୍ ଆଉ କେତେ ଗୁଡ଼ାଏ ସଫିକ୍ସ ଅଛି ଯେଉଁ ସଫିକ୍ସ ମାନେ ବୁଝୁଛନ୍ତି ଯେଉଁଗୁଡ଼ାକ ଶେଷରେ ଯୋଡ଼ାଯାଏ ଯେଉଁଗୁଡ଼ା ଛୋଟ ଛୋଟ ସେଗୁଡ଼ାକ ପ୍ରାଇମେରୀ ଷ୍ଟ୍ରେସ୍ ନଥାଏ ଯଥା ଏକ୍ଜାମ୍ପଲ୍ ଏଜ୍ କରେଜ୍ ଟୁ ବି ଏବୁଲ୍ କାପାବୁଲ୍ ଏବୁଲ୍ କାପାବୁଲ୍ କରେଜ୍ ଏଗୁଡ଼ାକରେ ପ୍ରାଇମେରୀ ଷ୍ଟ୍ରେଜ୍ ନାହିଁ ସେମିତି ଫୁଲ୍ ଆଉ ବ୍ୟୁଟିଫୁଲ୍ ଏଇଟା ଏକା ଭଳିଆ ଶୁଭୁଛି ବହୁତ ଲାଇଟଲି ମାନେ ଆର କିଛି ଷ୍ଟ୍ରେସ୍ ନଥାଏ ସମ୍ ସବଜେକ୍ଟ ଡିଟେଲ୍ ଦି ପୋଜିସନ୍ ଅଫ୍ ଦି ପ୍ରାଇମେରୀ ଷ୍ଟ୍ରେସ୍ ତାପରେ ଆମେ ଯିବା ନେକ୍ସଟକୁ ଆମର ଏଠି ଇମ୍ପୋର୍ଟାଣ୍ଟ ଆସିଲା ନାଉନ୍ ଏଠି ଦେଖନ୍ତୁ ନାଉନ୍ ଦିଶୁଛି ବା ଓଡ଼ିଆ ତ କହନ୍ତି ବିଶେଷ୍ୟ ବିଶେଷ୍ୟ ମାନେ ଆପଣମାନେ କେମିତି କରିବେ ଆଉ ଏଇ ବିଶେଷକୁ ଉଚ୍ଚାରଣ କଲାବେଳେ କେମିତି ଷ୍ଟ୍ରେସ୍ଟା ସିଫ୍ଟ ହେଉଛି ସେଇଟା ବି ଆମେ ଲକ୍ଷ୍ୟ କରିବାର କଥା ଫର୍ ଏକ୍ଜାମ୍ପଲ୍ ଆମେ ପବ୍ଲିକ୍ କହୁଛୁ ଆଉ ତାପରେ ଆସିଲା ପବ୍ଲିସିଟି ପବ୍ଲିକ୍ ଆଉ ପବ୍ଲିସିଟି ଭିତରେ ଷ୍ଟ୍ରେସ୍ କେମିତି ଚେଞ୍ଜ ହେଉଛି ସୋସିଆଲ୍ ସୋସାଇଟି ଭେରି ଭେରାଇଟି ହେଲା ସେମିତି ନାଉନ୍ସ ଅପରଚୁନିଟି କାପାବୁଲ୍ କାପାସିଟି ଏଗୁଡ଼ା ସବୁ ନାଉନ୍ସର ଚେଞ୍ଜ ହେଉଛି ଷ୍ଟ୍ରେସ୍ ଚେଞ୍ଜିଂ ଇଏଟା ଦେଖୁଛନ୍ତି ଆପଣ ସେମିତି ନୋଟ୍ କେମିତି ନୋଟ୍ ଦି ସିଫ୍ଟ ଇନ୍ ଷ୍ଟ୍ରେସ୍ ଯଥା ଟୁ ପ୍ରିପେୟାର ଗୋଟାଏ ହେଉଛି ଭର୍ବ ନାଉନ୍ ହେଇଗଲେ ଆମର ହେଉଛି ପ୍ରିପାରେସନ୍ ହେଲା ଏଗୁଡ଼ା କହନ୍ତି ଚେଞ୍ଜ ଅଫ୍ ଷ୍ଟ୍ରେସ୍ ଇନ୍ ନାଉନ୍ ଆଉ ଷ୍ଟ୍ରେସ୍ କେମିତି ଚେଞ୍ଜ ହେଉଛି ଦେଖନ୍ତୁ ହ୍ୟୁମାନିଟି ହ୍ୟୁମାନିଟେରିଆନ୍ ଲାଇବ୍ରେରୀ ଲାଇବ୍ରେରିଆନ୍ ବିଶେଷ ହେଲା ବେଳକୁ ଏମିତି ଚେଞ୍ଜ ହେବ ହିଷ୍ଟ୍ରି ହିଷ୍ଟୋରିଆନ୍ ଆନ୍ ଲାଗି ଚେଞ୍ଜ ହେବ ସେମିତି ଭର୍ବ ଆମେ ଯେତେବେଳେ କ୍ରିୟାରେ ଇଏ କରିବେ ଗଠନ କରିବେ ସେତେବେଳେ ବି କେମିତି ଷ୍ଟ୍ରେସ୍ ଚେଞ୍ଜ ହେଉଛି ଦେଖନ୍ତୁ ଫର୍ ଏକ୍ଜାମ୍ପଲ୍ ଗୋଟେ ପର୍ସନ୍ ପର୍ସନ୍ଟା ଆମର କ'ଣ ଗୋଟେ ନାଉନ୍ ଯାଉଛି ତାକୁ ଆମେ ଭର୍ବ କରିବା କେମିତି ହେବ ପର୍ସନ୍ ହିଁ ଫାଏ ମ୍ୟାଗ୍ନିଫାଏ ମାନେ ଗୋଟେ ଏଟାକୁ ବଢ଼େଇବାଟାକୁ କହନ୍ତି ମ୍ୟାଗ୍ନିଫାଏ ନିର୍ମୂଳ କରିବା ଟୁ ଆବୋଲିସ୍ ଆଉ ବିଶେଷଣରେ ଦେଖନ୍ତୁ ଏଠି କେମିତି ଇଏ କହୁଛି ଷ୍ଟ୍ରେସ୍ କେମିତି ସିଫ୍ଟ କରୁଛି ବିଶେଷଣରେ ଅଛି ଇକୋନୋମି ଗୋଟେ ଇକୋନୋମି ଅଛି ଆପଣଙ୍କର ବିଶେଷ ତାକୁ ବିଶେଷଣ କରିବା ହେଲେ ଇକୋନୋମିକ୍ ହେଉଛି ୱାର୍ଡ଼ଟା ଚେଞ୍ଜ ହେଉଛି ନେଗ୍ଲେକ୍ଟରୁ ଆସିଲା ବିଶେଷଣ ବା ଆଡ଼ଜେକ୍ଟିଭ୍ କେମିତି ଆସିବ ନେଗ୍ଲିଜିବୁଲ୍ ହେଲା ଆଉ ନେକ୍ସଟ ଆମେ ଯିବା କମ୍ପାଉଣ୍ଡ ନାଉନ୍ସ କମ୍ପାଉଣ୍ଡ ନାଉନ୍ସ ଗଲେ ସମୂହ ବିଶେଷ ମାନେ ଦୁଇଟା ସେମ୍ ବିଶେଷ ଯଦି ଯୋଡ଼ି ହେଇକିରି ଗୋଟେ ୱାର୍ଡ଼ କ୍ରିଏଟ୍ କରନ୍ତି ଫର୍ମ କରନ୍ତି ତାକୁ ସମୂହ ନାଉନ୍ କରନ୍ତି ଯେମିତିକି ଡାଇନିଂ ଡାଇନିଂର ଗୋଟେ ମିନିଂ ଅଛି ରୁମ୍ ରୁମ୍ର ଗୋଟେ ମିନିଂ ଅଛି ଦୁଇଟା ବିଶେଷ ଯୋଡ଼ି ହେଇକି ଡାଇନିଂ ରୁମ୍ ହେଲା ସେମିତି ବ୍ଲାକ୍ ବୋର୍ଡ଼ ବ୍ଲାକ୍ ବ୍ଲାକ୍ ବାର୍ଡ଼ ଅଛି ବ୍ଲାକ୍ ବୋର୍ଡ଼ ହେଇପାରିବ ତାପରେ ଡାର୍କ ରୁମ୍ ଡାର୍କ ଗୋଟେ ବିଶେଷ ରୁମ୍ ଗୋଟେ ଅଲଗା ୱାର୍ଡ଼ ବିଶେଷ ଦୁଇଟାକ ମିଶିକି ଗୋଟେ ୱାର୍ଡ଼ କ୍ରିଏଟ୍ କଲା ଫର୍ମ କଲା ତାକୁ ଆମେ କମ୍ପାଉଣ୍ଡ ନାଉନ୍ କୁହାଯାଏ ତାର ଉଚ୍ଚାରଣ ସେମିତି କମ୍ପାଉଣ୍ଡ ଆଡ଼ଜେକ୍ଟ ବି କହିଲେ ଦୁଇଟା ଆଡ଼ଜେକ୍ଟ ମିଶିକିରି ଗୋଟେ ଆଡ଼ଜେକ୍ଟିଭ୍ର କାମ କରୁଥିଲେ ତ କମ୍ପାଉଣ୍ଡ ଆଡ଼ଜେକ୍ଟ କୁହାଯାଏ ଯଥା ଗୋଟେ ହି ଇଜ୍ ଏ ବ୍ୟାଡ୍ ବୟ ହି ଇଜ୍ ଏ ଟେମ୍ପର୍ଡ଼ ବୟ ଦ ବ୍ୟାଡ୍ ଟେମ୍ପର୍ଡ଼ ମାନେ ଦୁଇଟା ମିଶିକିରି ଗୋଟେ ୱାର୍ଡ଼କୁ କ୍ଲାରିଫାଏ କରୁଥିବାରୁ କମ୍ପାଉଣ୍ଡ ଆଡ଼ଜେକ୍ଟ ଗୋଟେ ଗୁଣ ବୁଝାଉଥିବାରୁ ସେମିତିକି ଫେସଣ୍ଡ ଆଉ ଓଲ୍ଡ ଫେସଣ୍ଡ ଏ ଦୁଇଟା ମିଶିକିରି ଦୁଇଟାକ ଏଇଟା ଗୋଟେ ଆଡ଼ଜେକ୍ଟିଭ୍ ଏଇଟା ଆଡ଼ଜେକ୍ଟିଭ୍ ମିଶିକିରି ଗୋଟେ ଆଡ଼ଜେକ୍ଟିଭ୍ କ୍ରିଏଟ୍ କାମ କରୁଥିବାରୁ ତାକୁ ଓଲ୍ଡ ଫେସଣ୍ଡ କମ୍ପାଉଣ୍ଡ ଆଡ଼ଜେକ୍ଟିଭ୍ କୁହାଯାଏ ଗୁଡ଼ ଲୁକିଂ ଗୟ
कंपाउंड आडजेक्ट हिसाब से जाए सेमती भर्ब रे भी अच्छी कंपाउंड भर्ब मान सेम सेम भर्ब मिसी कंपाउंड भर्ब क्रिएट करती जमती कि आउट रन तापरे ओवररेटर अंडरलाइन अंडरलाइन माने आम जो तले जो गार पकाउ गोटे सेंटेन्स रे कहते अंडरलाइन अंडर गोटे भर्ब लाइन गोटे भर्ब दुटा को मिसिक है अंडरलाइन बा गोटे भर्बर काम क्रिएट कर सब इम्पोर्टेंट है ये देखु आम मेनसन कराई देखु फंक्शन वर्ड सजाज प्रिपोजिशंस माने प्रिपोजिशन माने कौन संबंध सूचक अव्ययपद कंजक्शन है संयोजक अव्ययपद प्रोनाउंस है सर्वनाम डिटरमाइनर्स है अवधारक एंड ऑक्सिलरी वर्ब्स है सहायक क्रिया ये सबू आर जनरली वीकर इन स्ट्रेस विदिन ए सेंटेंस एगुड़ाक गोटे सेंटेंस भितर दुर्बल स्ट्रेस हिसाब मान आरो स्ट्रेस तार प्राइमरी स्ट्रेस न था एगुड़ाक सब तार धरा जाए से कह जाए वीकर स्ट्रेस फॉर एग्जांपल आपण दिया होची प्रिपोजिशन एंड कंजक्शन प्रिपोजिशन माने आउ थरे मन पकाई दूची प्रिपोजिशन माने ये कौन प्रिपोजिशन अर्थ है संबंध सूचक अव्ययपद कंजक्शन है संयोजक अव्ययपद डिफरेन्स देख संबंध सूचक अव्ययपद कहले तार उदाहरण है आर्ट फर फ्रम अफ टू पर माने एगुड़ाक सब संबंध को निरूपण कर गोटे सेन्टेन्स संबंध सूचक अव्ययपद किंतु तापर संयोजक अव्ययपद मान दीटा गोटे दीटा वाक्य को एगुड़ाक जोड़ू थिवारु कंजक्शन कह जाए फॉर एग्जांपल दैट आज दैन एंड आई एम ए बॉय एंड ही सी इज ए गर्ल ना दीटा सेंटेंस जोड़ी कंप्लीट गोटे सेंटेंस क्रिएट करा जाऊ थिवारु सेतर दीटा सेंटेंस जो जोड़ी मझी रे कहा द्वारा जोड़ा जाए एंड माने ओडिया रे माने जानते एवं एवं शब्द द्वारा ओ एवं एगुड़ाक सब होची आमर ओडिया संयोजक अवय कहते इंग्लीश कंजक्शन कहते और माने किंबा ये सब संयोजक अवय सेमती डिफरेन्स हो प्रोनाउंसिएशन देखते प्रोनाउंसिएशन आउ डिटरमाइनर्स माने सर्वनाम और अवधारक भितर सर्वनाम को शब्द जाए युवक हि हिम हास अस देम सोम एगुड़ाक सब सर्वनाम जाए अवधारक हिसाब से कह जाए मानने तार गुण को बुझाए कह सर्वनाम जमी हि रु आसला हिज हिम हार हार आवार अस रोर योर मैंने तुमर ए आन दि दि क्लासरूम दि रूम दि हाउस एगुड़ाक सब दि शब्दर एम अवधारक यटा को व्यवहार कर जाए सेंटेन्स मान तो नेक्स्ट जीवा आर्टिकल विषय में कहूनी मुझे डायरेक्ट जाऊँ प्रोनाउंसिएशन इंग्लिश प्रोनाउंसिएशन मान इंग्लिश प्रोनाउंसिएशन आप डेवलप करेंगे कमी है लिसन टू स्पोकन इंग्लिश एज ऑफन एज पॉसिबल आपण मैंने देखुए नेट रे यूट्यूब रे टीवी रे जत्ते सब स्पोकन इंग्लिश इंग्लिश चैनल इंग्लिश प्रोग्राम एगुड़ाक आप जिते पारे देखु देखिले यू विल गेट आक्वेंटेड विथ एक्चुअल इंग्लिश प्रोनाउंसिएशन यू विल बी कैपेबल ऑफ गुड इंग्लिश प्रोनाउंसिएशन एंड यू कैन प्रोनाउंस स्पेसिफिक वर्ड्स एंड फ्रेजेस ऑल्सो सेमती गोटे नुआ वर्ड आप चेष्टा करते डिक्शनरी पढ़ी न्यू वर्ड लर्न करने एंड इट विल वेरी गुड प्रैक्टिस गोटे बहुत भल अभ्यास यू कैन अल्सो भी भल प्रोनाउंसिएशन में यहाँ हेल्पफुल हुए आउ गोटे वर्ड उच्चारण कला बेले आपण प्रैक्टिस कला बेले तार स्ट्रेस माने को जगार आम को हिसाब से कह गोटे लंबे की गोटे सर्ट्रे से गुड़ाक भी गुरुत्व देवा पड़ो एक्चुअली गु माने करेक्ट प्रोनाउंसिएशन से यू सुड बी माने वी शुड बी केयरफुल फॉर एग्जांपल व्हेयर इज द पेन आई गेव यू व्हेयर इज द रेड पेन आई गेव यू व्हेयर इज द पेन आई गेव यू यस्टरडे
ଏଥିରେ ଅନଷ୍ଟେଜ୍ ୱାର୍ଡ କ'ଣ କ'ଣ ରହିଲା? ଯଥା ଦେଖନ୍ତୁ ଦି ଆଇ ୟୁ ଆଣ୍ଡ ଡୁ ନଟ୍ କ୍ୟାରି ଆଜ୍ ମଚ୍ ୱେଟ୍, ଏଠି ଏଇ ଦେଖନ୍ତୁ ଏଠି ହ୍ୱେର୍ ଇଜ୍ ଦ ପେନ୍ ଆଇ ଗେଭ୍ ୟୁ, ହ୍ୱେର୍ ଇଜ୍ ଦ ପେନ୍ ରେଡ୍ ପେନ୍ ଆଇ ଗେଭ୍ ୟୁ, ଏଇ ଦେଖନ୍ତୁ ହ୍ୱେର୍ ଇଜ୍ ଦ ପେନ୍ ଆଇ ଗେଭ୍ ୟୁ, ହ୍ୱେର୍ ଇଜ୍ ଦ ରେଡ୍ ପେନ୍ ଆଇ ଗେଭ୍ ୟୁ, ହ୍ୱେର୍ ଇଜ୍ ଦ ପେନ୍ ଆଇ ଗେଭ୍ ୟୁ। ଏଠି ଆଇର ଗୁରୁତ୍ୱ ନାହିଁ, ଗୁରୁତ୍ୱ କାହାର ଅଛି ଏ ସେଣ୍ଟେନ୍ସଟାରେ? ଚିନ୍ତା କ'ଣ ୟୁ ଥିଙ୍କ ଯେ ପେନ୍ର ଗୁରୁତ୍ୱ ଅଛି ହେଲା। ତ ପେନ୍ ଆଉ ଯେଉଁଟା ମୁଁ ଗିଭ୍ କଲି ବା ଦେଲି ସେଇଟା ହେଉଛି ଗୁରୁତ୍ୱ, ଆଉ ନଟ୍ ଗୁରୁତ୍ୱ ଆଇ ଦେଲି ବୋଲିକିରି, ମୁଁ ଦେଲି ବୋଲିକି, ତେଣୁ ଏଇଟା ସେତେ ଆର ଷ୍ଟ୍ରେସ୍ ନଥାଏ। ତାପରେ ଯେଉଁ ୱାର୍ଡ ଗୁଡ଼ାକ ଆପଣମାନଙ୍କୁ ଡିଫିକଲ୍ଟ ଲାଗୁଛି, ୟୁ ୱିଲ୍ ଫିଲ୍ ଡିଫିକଲ୍ଟ, ସେଇ ୱାର୍ଡକୁ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ବାରମ୍ବାର ଉଚ୍ଚାରଣ କରନ୍ତୁ, ତାହେଲେ ସେଇଟା କ୍ଲାସ୍ରେ ଆପଣଙ୍କର ପରଫେକ୍ଟ ହୋଇଯିବ ଆଣ୍ଡ କ୍ଲିଅର ହେବ। ତ ଆଜିର ଏଇ ଏତିକି ଯେଉଁ କ୍ଲାସ୍ ମୁଁ ନେଲି ଅନଲାଇନ୍ କ୍ଲାସ୍ ପିଲାମାନଙ୍କର ପ୍ରୋନାଉନ୍ସିଏସନ୍ ଉପରେ, ଆଜି ଏଇଠି କମ୍ପ୍ଲିଟ୍ ହେଉଛି। ନେକ୍ସଟ କ୍ଲାସ୍ ମୁଁ ନେବି ପ୍ରାକ୍ଟିସ୍ ଅନ୍ ପ୍ରୋନାଉନ୍ସିଏସନ୍, ସେଇଟା ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କୁ କହିବି। ଓକେ, ତ ଏଇଠି ରଖୁଛି। ଥ୍ୟାଙ୍କ ୟୁ ଭେରି ମଚ୍।